ମିଠା ମିଠା ତାଳସଜ ଖାଇବାର ଲାଗି ଆମେ ଆସି ପହଞ୍ଚିଲୁ ହାଇଟେକ୍ ହସ୍ପିଟାଲ ସାମ୍ନାରେ ଯେଉଁଠି ତାଳ ବିକ୍ରି ହେଉଥିଲା। ତ ତାଳ ଗୋଟିକର ରେଟ୍ ଥିଲା 20 ଟଙ୍କା, ଯେଉଁଥିରେ କି 3 ପିସ୍ ତାଳ ବାହାରୁଥିଲା। ଆଉ ତାଳ କାଟିବାର ଶୈଳୀ ବି ବହୁତ ନିଆରା ଥିଲା। ଖାଇଲା ପରେ ଜାଣିଲୁ ତାଳର ଟେଷ୍ଟ ବହୁତ ଟେଷ୍ଟି ଥିଲା। ଆପଣଙ୍କ ଲୋକେସନରେ ତାଳସଜ ମିଳେ ନା ନାହିଁ, ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ତାଳ ଖାଇବାକୁ କେମିତି ଲାଗେ। ରେଡ଼ି ହେଇକି ଆସିଗଲା ଆମର ତାଳସଜ। ସ୍ପେଶିଆଲି ସମର ସିଜନରେ ହିଁ ମିଳିବ, ଅଲଗା କେଉଁ ସିଜନରେ ମିଳିବନି।